ଛନି, ଭୁଲିଗଲେ ନା କଣ ବା? ଆଇଲି ହେରି ପୁଣି ଛନ ଛନ ହେଇକି ଆପଣ ମାନଙ୍କ ସହିତ କଥାବାର୍ତ୍ତା କରିବାକୁ ବା। ଆପଣ ମାନେ ଭାବୁଥିବେ ଛନ ଛନି ମ୍ୟାଡାମ ଯାଇଥିଲେ ଏତେ ଦିନ ଯାଏ କୁଆଡେ? ମୁଁ ଥିଲି ଆଜ୍ଞା କମ୍ବଳ ଭିତରେ। ଯୋଉ ଶୀତ ପ୍ରଭୁ, ଯେତେବେଳେ ଉଦୁଉଦିଆ ଖରା ହଉଥିଲା, ମୁଁ ଭାବୁଥିଲି କାଇଁ ଖରା ଏତେ ହଉଛି, ଖରାରେ ଟିକେ ଶୋଇଲେ ଶୀତ ଦିନ ଆସିଲେ କମ୍ବଳ ଭିତରେ ଘୋଡିଆ ଦେଇକି ଶୋଇବି। ଶୀତ ଆଇଲା ପ୍ରଭୁ, ଏମିତି ଶୀତ ଆଇଲା। ଦେଖୁନ ମୋ ପଛପଟେ କେତିକି କମ୍ବଳ ଥୁଆ ହେଇଛି, ଦେଖ ଦେଖ ପୁରା ଥାକେ। କଣ ମଣିଷ କରିବ, ଏତେ କମ୍ବଳ ଘୋଡି ହେଇକି ବି ଶୀତ ସମ୍ଭାଳୁନି, ଏତିକି ଶୀତ ପଡୁଛି। ମଝିରେ କଣ ହେଇଥିଲା ନା, ଶୀତ ଟିକେ ଟିକେ କମିବାକୁ ଲାଗିଲା। ମୁଁ ଭାବିଲି ଓହୋ ବୋଧେ ଶୀତ ସଇଲା। ତା କିଛି ଦିନ ପରେ ଶୀତ ଏମିତି ମାଡି ଆଇଲା ଲୋ, ହେ ପ୍ରଭୁ। ଦିନକୁ ଦିନ ଶୀତ ଖାଲି ବଢି ବଢି ବଢିବାରେ ଲାଗିଛି। ଆଉ ମୁଁ ଭିଡିଓ କରିବି ନା କଣ କରିବି, କିଛି କରିପାରିବିନି, ଖାଲି ବେଡରେ ଶୋଇବି, ଖାଲି ଘୋଡି ଘାଡି ହେଇକି। ହଉ ଦିନ ବେଳା ଖରା ହେଲେ ଟିକେ ଯାଇକି ଖରା ହୁଅନ୍ତି। ଖରା କଣ କହିବି, ଖରା ହିଁ ନାହିଁ। ଲୁଗାପଟା ନେଇକି ଛାତ ଉପରେ ଶୁଖେଇଲେ ବି ଶୁଖୁନି, ଖରା ଥିଲେ ସିନା ଶୁଖିବ। ଭାବିଥିଲି ଶୀତ ଦିନ ଆସିଲେ ହିଁ, ଖରା ଦିନେ ପ୍ରବଳ ଝାଳ ବୋହେ, ଶୀତ ଦିନ ଆସିଲେ ଟିକେ ସକାଳୁ ଉଠିକି ଏକ୍ସରସାଇଜ କରିବି। ଆଲୋ ମା, ଏକ୍ସରସାଇଜ ନିଦ ଭାଙ୍ଗିଲେ ସିନା କରିବି। ଦିନ 10ଟା 11ଟା ବେଳକୁ ଯଦି ନିଦ ଭାଙ୍ଗିବ, ଏକ୍ସରସାଇଜ କରିବି ନା କଣଟା କରିବି? ଖରା ଦିନେ କଣ ହୁଏ ନା, ପଖାଳ ସାଙ୍ଗରେ ପୁଳେ ଆଇଟମ ହେଇଯାଏ, ପେଟେ ନାଦି ଦିଏ, ୱେଟ କଣ ଆଉ ଓଜନ କଣ ଆଉ କମିବ? ଶୀତ ଦିନେ ଭାବିଥିଲି ଟିକେ କାଳେ କମିଯିବ। ଆଲୋ ହେ, ଶୀତ ଦିନେ ତ ଖାଲି ଚା ପକୁଡି, ଚା ପକୁଡି, ଚା ପକୁଡି ଖାଇବାକୁ ଇଚ୍ଛା ହବ। ଆଉ ମୋ ବୋଉ କହିବ ସକାଳୁ ଉଠୁ ଉଠୁକା ଗାଧେଇ ପଡିବୁ, ଭଲ ଦିନଟା ଭଲ ଯିବ। ଆଲୋ କେମିତି ଗାଧେଇବି? ଟାଙ୍କି ପାଣି ତ ପୁରା ବରଫ, ସେଥିରେ ଗାଧେଇବି ମାନେ ପୁରା ଉପରକୁ ଟିକେଟ କାଟିଦେବି। ଶୀତ ଦିନ ତ ଝାଳ ବୋହୁନି, 2-4 ଦିନ ଯଦି ନ ଗାଧେଇ ପଡିବ କଣଟା ହେଇଯିବ? ନା, ଗାଧେଇବାକୁ ପଡିବ। ଯଦି ଦେଖିଲା ମୁଁ କୋଉଦିନ ନ ଗାଧେଇଛି, ମୋ ବୋଉ ତ ମୋ ପଛରେ ବାଡିଆକୁ ବଡେଇବ, ଆଉ ଗାଧେଇବାକୁ ବାଧ୍ୟ। ରାତିରେ କଣ ଶୀତ ଦିନେ ବର୍ଷା ହେଇଗଲା, ମୁଁ କହିଲି ଆଲୋ ଆଲୋ ଆଲୋ, କଣ ଶୀତ ଦିନେ ବର୍ଷା ହେଲାଣି? ଆଉ ବର୍ଷା ହେଲା ପରେ ଶୀତ ତ ଆହୁରି ବଢିଗଲା। ଆଉ ହେ ପ୍ରଭୁ, ଏବେ ତ ଆଉ କମ୍ବଳ ଯଦି ନ କାମ କରିବ, ଗାଁରେ ଯୋଉ ହେଂସ ଅଛି, ହେଂସ, ସେଇଆକୁ ଘୋଡିଆକି ଶୋଇବାକୁ ପଡିବ, ସେ ହିଁ ତାକୁ ପାରିବ। ଛାଡ, ଆଉ କଣ କରିବା? ଆମ ମାନଙ୍କର ହିଁ ଭୁଲ। ଆମେ ଯୋଉ ଗଛ କାଟି କଳକାରଖାନା କଲା ଖୁଣୁ ସବୁ ଜିନିଷ ପ୍ରକୃତି ଏପଟ ସେପଟ ହେଇଯାଉଛି। ଯୋଉ ଋତୁରେ ଯାହା ହବା କଥା ଆଉ ହଉନି। କଣ କରିବା, ଆମର ହିଁ ଭୁଲ, ଆମକୁ ହିଁ ଭୋଗିବାକୁ ପଡିବ। ହଉ, ଏଥର ଆମେ କଣ ବୁଝିଲେ? ପ୍ରକୃତି ହଉଛି ଆମର ମା। ମା ଆମର ରକ୍ଷା କରେ, ସେମିତି ଆମେ ବି ପ୍ରକୃତିର ରକ୍ଷା କରିବା। ଅଯଥାଟାରେ ଗଛ ଲତା କାଟିବାନି। ଯଦି ଗଛ ଲତା କାଟିଲେ ତାହେଲେ ଆମେ ଗଛ ଲଗେଇଦବା। ହେଲା, ବାଏ ବାଏ। ଯଦି ମୋ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ ଏବଂ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଲେଖିଦେବେ। Bye bye.